ଏଇଟା ଖାଲି ଦେଇକି ବଇଛି ଦେଖିବା କ'ଣ ହେଉଛି। ଗରମ ମାନେ ଭୟାନକ ଗରମ ହେଲାଣି ବୋଲି ଗରମ କୋଉଡ଼ା ହେଉଛି। ଖାଲି ଦେହରେ ବୋଇଛନ୍ତି ଖାଲି ଦେହରେ ବୋଇଛି ଭଲ ଲାଗୁନି ଭଲ ଲାଗୁନି ଗାଁକୁ ଯାଉଛ ଭଲ ଲାଗୁନି ତମକୁ ଗାଁକୁ ଯାଉଛ ଭଲ ଲାଗୁନି ଆଉ ଗୋଟେ ଏଠି ବୋଇଛି ଗୋଟେ ଅଧଘଣ୍ଟେ ରହିବ ଗାଡ଼ି ଗରମ ବହୁତ ଭାଜର ଥଣ୍ଡା ଟିକେ ଦରକାର ସାର୍।
ରାତି 9:40 ହେଲାଣି ଘୋଟା ସନ୍ଧ୍ୟାଟା ହେଲାଣି ଲଗେଇଲା ପହଞ୍ଚୁ କେତେବେଳେ ଭୁବନେଶ୍ୱର ଲଗଉ କେତେବେଳେ ଭୁବନେଶ୍ୱର ଲଗେଇଲାକୁ 9:40 ହେଇଯାଉ ଭୁବନେଶ୍ୱରରେ ପହଞ୍ଚିଲି କି ପହଞ୍ଚିଲ ଏବେ ଯାଉଛୁ ଗାଁକୁ ଲଗେଜ୍ ବଗେଜ୍ ଥୁଆ ହେଲା ଏଠି ଗାଡ଼ି ଥୁଆ ହେଇଛି ଏଠି ଆଉ କି ଗରମ ହେଉଛି ଭାରତରେ ପୁରା ଭୁବନେଶ୍ୱରରେ ପହଞ୍ଚାଉଛୁ ଏବେ ଯାଉଛୁ ଖାଇ ଦେଇକି ପୁରା ଗାଁକୁ ପଳେଇବୁ ଗାଁରେ ପୁରା ଭିଡ଼ିଓ ହେବ ଲାଷ୍ଟ ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ହେବ ଏଇ ପାର୍ଟଟା ଏଇ ଭିଡ଼ିଓ ଏଣ୍ଡିଂ କରିଦେଉଛି ଆଜି ଭିଡ଼ିଓଟି ଭଲ କାହିଁକି ରାତିରେ ମୁଁ ଏଣ୍ଡିଂ କରିଥାନ୍ତି ରାତିରେ ଟାଇମ୍ ହେଲାଣି ଲେଟ୍ ହେଇଗଲା କାହିଁକି ରାତିରେ ଏଣ୍ଡିଂ କରିନି ଆଜି ଏଣ୍ଡିଂ କରୁଛି ଆଜି ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ ତାଙ୍କ ସହିତ ପୁଣି ଦେଖିବା ଆଗାମୀ ବ୍ଲଗ୍ ଜୟ ଜଗନ୍ନାଥ।